घरे जार भारी आदर हाथे धरी भोज पतर लेखनी रे लेखिले नवाक्षर पढ़िले शुणिले शुभि अंतर आचार विचार मिले संस्कार जगन्नाथ दास आदि जुहार सब समस्यार लेखि उतर गाइले से मूल मंत्र हरि बोल हरि बोल हरि बोल हरि बोल भुलेन्दु गंदे बिंदु बदनम भारवत सप्रियम श्री बच्छंक मुदार कौस्तुभधर पीतंबर सुंदर गोपीना चीततनु गोगोपाशङ्घावृतम् गोविन्दं मकलवेणु वादनं पर दिव्यङ्ग जगतर नायथ जगन्नाथ महाप्रभु अभय चरण अरविंदरी अनंत कोटि प्रणाम मोर समस्त भागवत प्रेमी भक्त मंडली तथा भक्तिमती माँ मान पाद तले आम तरफ कोटि कोटि मथा लोटा प्रणाम चली भागवतर कथा भागवत को जीवा पूर्व प्रथम आज अनुचिंता तुम्हें जेते बड़ शक्तिशाली हुआ, किंतु अधर्मर संग कले तुम्हें जेते बड़ ताकत ताकतवान जेते बड़ शक्तिमान है था जदि अधर्मर संग कले विद्या अस्त्र शक्ति बरदान सब निष्फल हो जाए आज्ञा कर्ण कम बर पाई नथिले बहुत बर पाई से जीवन में आई शक्तिशाली कई नथिले भाई अस्त्र शस्त्र चलेबारे धुरंधर क्षमता महाभारत कार नथिला शक्ति बहुत थिला अस्त्र बहुत थिला शस्त्र बहुत थिला क्षमता बहुत थिला प्रतिपत्ति बहुत थिला बरदान मध्ये बहुत पाई किंतु सब निष्फल हो गला कहीं गोटे छोट कम अधर्मर संग कले बापा मैंने जिते बड़ शक्तिशाली हूँ ना कहीं अधर्म संगरे संग हेले बा अधर्म कले बा कुसंगरे पड़िले ये सब नष्ट हो जाए थाए तेणु सुसंग सुसंग खोजिकी बाहर करंतु एवं धर्मर सपक्ष रे रहंतु शक्ति न थाउ आपण पाखरे बळे बळे आपण शक्तिशाली हे जीवे ए कथा मने रखिले मंगल हब ये थिला आजिर अनुचिंता भागवत आमे गत अध्याय रे जोटु छाडीथिले ए अध्याय रे सेइटु आरंभ करिबा पवित्र भागवतर ये पवित्र आख्या शोक संहरि देव राये शरण पस कृष्ण पाए मोहर पछे थाओ तोहि कृष्णंको भेटाइ बिने स्तुति करिबे तोर चरणी पस जा करण
ସୁରଭି ଦେବରାଜ ଇନ୍ଦ୍ରଙ୍କୁ ବୁଝେଇଲେ, କହିଲେ ହେ ଇନ୍ଦ୍ର ଶୁଣ, ତମେ ତ ଜାଣି ଜାଣି ଭୁଲଟା କରିଛ, ଆଉ ଭୁଲ ଯିଏ କରିବ ଦଣ୍ଡ ସିଏ ପାଇବ, ତମେ ଦଣ୍ଡ ପାଇଲ, ଭାବିବାରେ କିଛି ନାହିଁ। ଗୋଟେ କାମ କର, ତମେ ଯାଉନା ଟିକେ କୃଷ୍ଣଙ୍କ ପାଖରେ ପହଞ୍ଚିକି ଟିକେ ଭୁଲ ମାଗିବ, କ୍ଷମା ମାଗିବ। ତମେ ଯେଉଁ କାମଟା କରିଛ କ୍ଷମା ମାଗିବା ଉଚିତ ନୁହଁ କି? ଆଉ ଶୁଣ, ଦିବ୍ୟ ଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀ ହିତକର ବାରିଦ ଜୀବନେ ସୁନିର୍ମଳ ଧାରା ସମା। କ୍ଷମା କଲେ ଝିଅ କ୍ଷମା ତ ମିଳ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ, ଏ ଭୁବନେ ଭାଗ୍ୟବନ୍ତ। ତେଣୁ ତମେ ଚାହ ତା ପାଦ ତଳେ ପଡ଼, ଶରଣ ପଶ, କୃଷ୍ଣ ତମକୁ ନିଶ୍ଚୟ କ୍ଷମା କରିଦେବେ। ସିଏ ପରା କାହିଁକି ନା, ସିଏ ପରା କ୍ଷମାର ଅବତାର। ଯାଅ। ଇନ୍ଦ୍ର କହିଲେ, ହେ ନାମ ତମେ ମା ସିନା କହୁଛ ଯିବା ପାଇଁ, ମୋ ମୁହଁ ଆଉ ନାହିଁ ଏଠିକି ଯିବା ପାଇଁ। ଆଜ୍ଞା, ଜଣେ ଜଣଙ୍କ ସହିତ ଯଦି କଳିକଜିଆ କରେ, ଇନ୍ଦ୍ର ଗୋବିନ୍ଦ ତ ଭାଇ ଭାଇ ନା, ଯଦି ଦୁଇ ଭାଇଙ୍କ ଭିତରେ କଳିକଜିଆ ହବ, କଥା କଟାକଟି ହବ, ଏ କଥା କଟାକଟି ଭିତରେ ଯଦି ଏମିତି ଜୋରେ ଏମିତି ଗୋଟେ କଦର୍ଜିଆ ଭାଷାରେ ସବୁ କଥାବାର୍ତ୍ତା ହେଇଥିବେ, ଆଉ ମୁହଁ ନଥବ ନାହିଁ। ଆଜ୍ଞା, ଟିକିଏ ବାଟ ରଖିଥିବେ ନା ମିଶିବାକୁ? ସବୁ ବାଟ ଗୁଡ଼ା ବନ୍ଦ କରିଦେଲେ ପୁଣି ଭାଇ ଭାଇ ପୁଣି ମିଶିବେ ନା ମିଶିବେନି? ଟିକିଏ ବାଟ ରଖିଥିବେ, ଯେଉଁଠି ହେଲେ ଟିକିଏ ବାଟ ରଖିଥିବେ, ଏମିତିଆ ବାଟ ଟିକିଏ ରଖିଥିବେ ଯେମିତି ମିଶିପାରିବେ ଆପଣ, ନହେଲେ କାଟିଦେଲେ ତ ଆଜ୍ଞା କଟିଯିବ ନା। ଆଜ୍ଞା, ଛୁରୀରେ ଯେଉଁ କାଟିବେ ଆପଣ, ସେ କଟାଠୁ କଥାର କଟାଟା ଭାରିବା ଦେଇ, ଛୁରୀରେ କାଟିଦେଲେ ଆଜ୍ଞା ଘାଟା ଶୁଖିଯିବ, କିଛି ଦିନ ପରେ ମେଡ଼ିସିନ ମାରିବେ, ଇଞ୍ଜେକ୍ସନ ନେବେ, ଘାଟା ଶୁଖିଯିବ ଆଣ୍ଟିବାୟୋଟିକ୍ ଖାଇଲେ। କିନ୍ତୁ କଥାରେ ଯେଉଁ କଟାଟା ଘାଟା ଆପଣଙ୍କ ଦେହରେ ହେଇଥିବ, କଥା ଘା, ସେ ଘାଟା ଜମା ମଲା ପର୍ଯ୍ୟନ୍ତ ଶୁଖେନି। ଆଜ୍ଞା, ମନେ ରଖିଥିବେ କଥା। ତେଣୁ ଇନ୍ଦ୍ର, ତମେ ତ ଭୁଲ କରିଛ, ମା ସୁରେବି କହିଲେ ଚାଲ ଯିବା। ଇନ୍ଦ୍ର କହିଲେ, ମୋର ମୁହଁ ନାହିଁ। ସୁରେବି କହିଲେ, ଠିକ୍ ଅଛି, ତାହେଲେ ମୁଁ ତମକୁ ସାଙ୍ଗରେ ନେଇଯିବି, ସାଙ୍ଗ ହେଇଯିବା, ଚାଲ। ଆଜ୍ଞା ଆଜ୍ଞା ମା ସୁରେବି, ପଛେ ପଛେ ଦେବରାଜ ଇନ୍ଦ୍ର ଚାଲିଲେ। ଭଗବାନ କୃଷ୍ଣ ଏକଥା ଜାଣିଲେ, କହିଲେ, ଓହୋ ସୁରଭି ମା, ତମେ ଧରିକି ଇନ୍ଦ୍ରଙ୍କୁ ଆସୁଛ, ଭଲ ହେଲା। କୃଷ୍ଣ କ'ଣ କଲେ ନା, ଗୋବଚ୍ଛାମାନଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ଟିକେ ନିଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲେ, ତାହେଲେ ଦେଖା ହେବ ଆସିଛନ୍ତି। ପଶିଗଲେ ଯଦି ସୁରଭି ଇନ୍ଦ୍ର ଯାଇକି ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ, ପ୍ରଣାମ ହେଲେ, ସ୍ତୁତି କର ଅଭି ମା, ଭଗବାନ କୃଷ୍ଣଙ୍କ ପ୍ରଣାମ କରି କୃଷ୍ଣ କହିଲେ, ମା ଲୋ ମା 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 ମୁଁ ପ୍ରଣାମ ହେଉଛି ତତେ ମା। ସୁରଭି କହିଲେ, ହେ ପ୍ରଭୁ, ଅପରାଧଟା କରିଦେଲା ସିନା, କିନ୍ତୁ ବହୁତ ଅନୁତାପ କଲାଣି। ଆଜ୍ଞା, ଦି ଜଣଙ୍କର କଳିକଜିଆକୁ ଜଣେ ମିଡିଏଟର ମଧ୍ୟମ ପକ୍ଷ ଜଣେ ନହେଲେ ଆଜ୍ଞା ମୀମାଂସା କରିହବନି। ହଁ, ତା ଭୁଲକୁ ଦେଖିବ ଆଜ୍ଞା, ଯେଉଁ ଗାଁରେ ଯେଉଁ ଭାଇ ଭାଇଙ୍କ ଭିତରେ ଯେତେବେଳେ କଳିକଜିଆ ହୁଏ, ସେତେବେଳେ ଗାଁରୁ ସବୁ ଭଦ୍ର ଲୋକମାନଙ୍କୁ କାହିଁ ଡକାଯାଏ ନା, ଗାଁ ଲୋକ ସେମାନେ ଏ ଭାଇର ଚରିତ୍ର ଜାଣିଛନ୍ତି, ସେ ଭାଇର ଚରିତ୍ର ଜାଣିଛନ୍ତି, ଏ ଭାଇ ବାବଦରେ ଜାଣିଛନ୍ତି, ସେ ଭାଇ ବାବଦରେ ଜାଣିଛନ୍ତି, ତାଙ୍କ ବାପା କେତେ ଧନ ସମ୍ପତ୍ତି ରଖିଥିଲା ସେ କଥା ବି ଜାଣିଛନ୍ତି। ତେଣୁ ବୃଦ୍ଧ ବୃଦ୍ଧ ଲୋକମାନଙ୍କୁ ଡାକି ସେମାନେ ବସେଇ, ଯେ ଆମ ଦୁଇ ଭାଇଙ୍କର ଏମିତି ଟିକେ ଗୋଟେ ଝଗଡ଼ା ଆଣ୍ଟି ହେଇଛି, କ'ଣ ଗୋଟେ ମିଳାମିଶା କରେଇ ଦିଅ। ଏଇଠି ମଧ୍ୟସ୍ଥି କାମ କରୁଛନ୍ତି ମା ସୁରଭି। ଇନ୍ଦ୍ର କ'ଣ କରିଛି ଦେବରାଜ ଇନ୍ଦ୍ର, ଆଉ ତ ମୁହଁ ନାହିଁ ନା କୃଷ୍ଣଙ୍କୁ ମୁହଁ ଦେଖେଇବାକୁ, ମା ସୁରଭି ପଛରେ ଲୁଚିକି ଠିଆ ହେଇଛି। ଆଜ୍ଞା, ମାନେ ପଛଟା ସବୁବେଳେ ଭଲ ଯେ, କିନ୍ତୁ ଅପରାଧ କରିକି ପଛରେ ଲୁଚିବା ଭଲ ନୁହଁ। ଯଦି ଜ୍ଞାନୀ ହେଇକି ତମେ ପଛରେ ରହିଗଲ,
ତାହେଲେ ଭଗବାନଙ୍କର ଆଶୀର୍ବାଦ ଏଇଟା ଜାଣ। ଭୀମ ଭୋଇ କହିଥିଲେ ଆଜ୍ଞା, ଭୀମ ଭୋଇ କହିଥିଲେ ଗୋଟେ ଗୋଟେ ପଦ ଭୀମଙ୍କର କି ସୁନ୍ଦର। ସୁଜ୍ଞ ସାଧୁ ସନ୍ଥ ବୈଷ୍ଣବ ଭକତ ଶ୍ରୀ ଛାମୁକୁ ଯେବେ ଯିବ, ମୁଁ କରପତ୍ର ଯୋଡ଼ି ବିନୟୀ ହେଉଛି, ତୁମ ପଛ ଆଡ଼େ ମୋତେ ନବ। ଆ ଯେଉଁମାନେ ବାସ୍ତବରେ ଜ୍ଞାନୀ, ଯେଉଁମାନେ ବାସ୍ତବରେ ଜାଣନ୍ତି, ସେମାନେ ଆଜ୍ଞା ପଛେଇକି ରହନ୍ତି, ସବୁବେଳେ ହାତ ଯୋଡ଼ିକି ରହନ୍ତି, ନ୍ୟୁନ ହୁଅନ୍ତି, ସେମାନେ ନମ୍ର ହେଇଯାଆନ୍ତି। କାହିଁ କହିଲେ, ନମ୍ରମତି ଫଳିନା ବୃକ୍ଷା ନମ୍ରମତି ଗୁଣିନା ଆଚନା, ସବୁବେଳେ ନମ୍ର। କିନ୍ତୁ ଇନ୍ଦ୍ର ଏଠି ପଛପଟରେ ନମ୍ର ବାଧ୍ୟ ହେଇକି ହେଇଛି, ଦୋଷ କରିଛି ବୋଲି ପଛରେ ଠିଆ ହେଇଛି। ଇଏ ଜ୍ଞାନୀ ହେଇକି ପଛରେ ଠିଆ ହେଇନି ଆଜ୍ଞା, ଦୋଷ କରିଛି ମୁହଁ ଦେଖେଇବାକୁ ସାହସ ନାହିଁ, ପଛରେ ଠିଆ ହେଇଛି। ସୁରଭି ଡାକିଲା, ରେ ଇନ୍ଦ୍ର ପଡ଼ୁନୁ ପାଦ ତଳେ। ଇନ୍ଦ୍ର ପଛରୁ ବାହାରିକି ଲମ୍ବ ତମକି ଭଗବାନଙ୍କ ପାଦ ତଳେ, ପ୍ରଭୁ ମୋର ଭୁଲ ହେଇଛି, ଏମିତି ହାତ ଯୋଡ଼ି, ପ୍ରଭୁ ଭୁଲ ହେଇଛି ମୋର। କୃଷ୍ଣ ଅନେଇଲେ, କହିଲେ ହେ ଇନ୍ଦ୍ର, ହେ ମଘବାନ, ଦୋଷ କରି ଯିଏ ଅନୁତାପ କରେ ତାଠୁ ବଡ଼ ପ୍ରାୟଶ୍ଚିତ କିଛି ନାହିଁ। ଏମିତି ପାଦ ତଳେ ଇନ୍ଦ୍ର ପଡ଼ିଛି, ଶରଣ ପଶିଛି, ତାପରେ କଣ ହେଲା? ଇନ୍ଦ୍ର ଉବାଚ ଭୋନାଥ ଆଦି ନିରଞ୍ଜନ ଜ୍ୟୋତି ପ୍ରକାଶ ମହାଶୂନ୍ୟ ଗୁଣେ ପ୍ରକାଶ ତୋର ନାହିଁ, ଭକତ ହିତେ ବହୁ ଦେହି ମାୟା ମୋହିତ ଭବ ତଳେ ପଡ଼ି ସ୍ତୁତି କଲା ଆଜ୍ଞା। ସ୍ତୁତି ମାନେ କ'ଣ କି? ପ୍ରଶଂସା ପତ୍ର, ତାକୁ କହନ୍ତି ସ୍ତୁତି। ପ୍ରଭୁ ତୁ ଏଇଆ, ପ୍ରଭୁ ତୁ ସେ ଏକିରେ, ଆଗରୁ କ'ଣ ତୁ ଜାଣିନଥିଲୁ ପ୍ରଭୁ କ'ଣ ବୋଲି? ହଁ, କାହିଁକି ତାଙ୍କ ସାଙ୍ଗରେ ବାଦ କରୁଥିଲୁ? ତୁ କ'ଣ ଇନ୍ଦ୍ର ଜାଣିନଥିଲୁ ଆଗରୁ କ'ଣ ବୋଲି? ଏବେ ଠିକିଲେ ତ ଯିବ ଶିଖଇ ବୋଲି ଲୋକେ କହନ୍ତି, ଦ୍ୱାର ବନ୍ଧ ମୁଣ୍ଡେ ବାଜିଲେ ପୁଣି ନଇ ଚାଲନ୍ତି। ଠିକିଲେ ତ ଯିବ ଶିଖଇ ନାନା ଠିକଣା କଥା, ନ ଠିକିଲେ କାହୁଁ ଶିଖିବ ଏହି ସଂସାର ବ୍ୟଥା। ଦୁଆର ବନ୍ଧଟା ମୁଣ୍ଡରେ ଯେତେବେଳେ ଢୋକିନି ଥରେ ବାଜିବ, ତାପର ଥରୁ ଚାଲଣେ ହେ ଏଇଠି ବନ୍ଧୁଟା ଅଛି ରେ, ମୁଣ୍ଡଟା ଟିକେ ନଇଦେବା। ହଁ, ଓ ଇନ୍ଦ୍ର ତୁ ଠିକି ନଥିଲୁ, ଶିଖି ନଥିଲୁ, ଯେତେବେଳେ ଠିକିଲୁ ସେତେବେଳେ ଶିଖିଲୁ, ଭଗବାନଙ୍କ ପାଦ ତଳେ ପଡ଼ିଛି। ଏଇଠି ଗୋଟେ ପଦ ଇନ୍ଦ୍ର କିନ୍ତୁ କହିଛି ଆଜ୍ଞା, ଭଲ ପଦଟେ କହିଛି। କ'ଣ ନା, ତୋହର ସମ୍ପଦ ଆବରି ଯେବଲେ ମୋହରି ମୋହରି। ଏଇଟା ଗୋଟେ ତିନି ମହଲା ଘରଟେ ତିଆରି ଚାଲିଛି, ଏଠି ପଚାରିବା ଘରଟା କାହାର? ଯିଏ ଘର କରୁଥିବ, ମୋର ବା ଆଜ୍ଞା ଏ ଘରଟା ମୁଁ କରିଛି, ଏଇଟା ଦୁଇ ମହଲା ସରିଛି, ଉପର ମହଲାଟା କରିବି, ଏଇଟା ଚାଲିଛି କାମ, ଉପର ମହଲା ହବ,
ଆଉ ମୁଁ କରିଛି ବହୁ କଷ୍ଟ, ବହୁତ ପଇସା ପତ୍ର ଖର୍ଚ୍ଚ କରିକି ବହୁ କଷ୍ଟରେ ଘରଟି କରିଛି। ପଇସା କାହାର? ଆ ମୋ ପଇସା ଖର୍ଚ୍ଚ ହେଇଯିବା। ଆହା, ପଇସା କିଏ ଦେଲା? ହଁ ଏମିତି। ଆରେ କ'ଣ କର ତମେ? ନା ମୁଁ ସେମିତି ପ୍ରବଚନ ଫ୍ରବଚନ ଦିଏ, କେଉଁଠି କ'ଣ କଥା କୁହେ। ଆରେ ପ୍ରବଚନ କାହା ନାଁରେ ଦିଅ ନା ଭଗବାନ? ଓ ଭଗବାନଙ୍କ କଥା, ଭଗବାନଙ୍କ ଗୀତ ଗାଇକି ପଇସା ଆଣିଛ ତ, ସେଇ ପଇସାର ଘର ନା? ହଁ ତାହେଲେ ତମ ପଇସା କେମିତି ହେଲା? କିଏ ତା କଥା କହିକି ବା ଆମେ ପଇସା ଆଣିଛନ୍ତି? ଏ ଧନ ତାର ନା, ଆମର କେମିତି ହେଲା ଧନ? ଆଜ୍ଞା, ତୋହରି ଧନ ତୋତେ ଦେଇ ମଝିରେ ମୈତ୍ର ବୋଲାଇ। ଗୋଟେ ଗାଉଁଲି ମା ମାନେ ଗୋଟେ ଢଗ କହନ୍ତି, ମୋରି ଚାଉଳ ମୋରି ଗୁଆ ମୋରି ମୁଣ୍ଡରେ ଶୁଆ ଶୁଆ କହନ୍ତି ଆଜ୍ଞା। ତେଣୁକରି ଭଗବାନଙ୍କ ଦାନ, ଭଗବାନଙ୍କ ଧନ, ଆମେ କିଏ କହିବାକୁ ଆଜ୍ଞା? ଆମେ କିଏ? ଆମେ କ'ଣ ବା କରିପାରିବା? ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ ଟିକେ ଚିନ୍ତା କଲେ, ଏଇଠି ଇନ୍ଦ୍ର କହୁଛନ୍ତି, କହିଲେ, ଯେ ବୋଲେ ମୋହରି ମୋହରି ତାହାଙ୍କ ଗର୍ବ ନାସିବାରେ ଜନ୍ମ ହେଉ ଏ ସଂସାରେ। ଇନ୍ଦ୍ର କହିନଥାନ୍ତା ଏ କଥାଟା, କାହିଁ କହିଲେ କି ନା ତା ଭଗବାନଙ୍କ ଧନରେ ବଡ଼ ଲୋକ ହେଇକି ରାଜା ହେଇଛି ନା ନିଜେ ଇନ୍ଦ୍ର? କହିଲେ ତୋରି ପାଇଁ ପ୍ରଭୁ ମୁଁ ରାଜା, ତୋରି ଧନକୁ ନେଇକି ମୁଁ ସଂକୀର୍ତ୍ତନ କରୁଛି, ମୁଁ ରାଜା ହେଇଛି। ଆଉ ମୁଁ ପ୍ରଭୁ କହିବି ନା ଏଇଟା ମୋର ବୋଲି? ଏଇଟା ତ ମୁଁ କହିବାକୁ ଆଜ୍ଞା ମୋର ବୋଲି, ଯେତେବେଳେ ଯେପର୍ଯ୍ୟନ୍ତ ଆପଣ ମୋର ମୋର କହୁଥିବେ ନା, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ନିଜର ଭାବିବନି। ଯେଉଁଦିନ କହିଦେବେ ତୋର ତୋର, ଦୁନିଆ ଆପଣ ଆଜ୍ଞା କାହିଁ କହିଲେ? ମୋର ଜଣେ ବିଜ୍ଞ ଲୋକ କହିଥିଲେ ଗୋଟେ କଥା, କ'ଣ ନା, ଯେଉଁମାନେ ନିଜ ମୁହଁରେ ନିଜର ପ୍ରଶଂସା କରନ୍ତି, ମୁଁ କହିବି ମୋଠୁ ଭଲ କେହି କହିପାରିବେ। ଆମ ପ୍ରଭାତ କହିବ ମୋଠୁ ଭଲ ତବଲା କେହି ବଜେଇପାରିବେ। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଆମ ମୁହଁରେ ଆମ ପ୍ରଶଂସା ଆମେ କରୁଥିବା, ଦୁନିଆ ପ୍ରଶଂସା କରିବନି ଆଜ୍ଞା। କାହିଁକି ମୋ ଗୋଟେ ପାଟିରେ ତ ମୁଁ କହୁଛି, ଆଉ ଦୁନିଆ କାହିଁ କହିବ? ଯେଉଁଦିନ ଗୋଟେ ପାଟି ଆମେ ବନ୍ଦ କରିଦବା, ସେଦିନ ହଜାରଟା ମୁହଁରୁ ବାହାରିବ ତମ ପ୍ରଶଂସା, ମନେ ରଖିଥାଅ। ତେଣୁ ନିଜ ମୁହଁର ପ୍ରଶଂସା ବନ୍ଦ କରିଦେଲେ ହଜାରଟା ପାଟି ଆପେ ଆପେ ଖୋଲିଯାଏ। ଇନ୍ଦ୍ର ସେଇଆ କହୁଛନ୍ତି, କହିଲେ ହେ ଭଗବାନ, ସମସ୍ତଙ୍କ ଗର୍ବ ନାଶ କରିବାରେ ତମେ ହେଉଛ ସିଦ୍ଧହସ୍ତ, ତେଣୁ ମୁଁ ତ ଦୋଷ କରିଛି, ତମ ପାଦ ତଳେ ପଡ଼ିଛି, ମୋତେ କ୍ଷମା କରିଦିଅ ଠାକୁରେ। ଇନ୍ଦ୍ର ପଡ଼ିଛି ପାଦ ତଳେ, ତାପରେ କ'ଣ ହେଲା ଆସନ୍ତୁ ଶୁଣି। ଗୁରୁଜୀ, ହଁ, ଆଜିର ଏଇ ଅଧ୍ୟାୟଟି ଆମର କେବଳ ସ୍ତୁତିରେ ଗଲା, ସ୍ତୁତି କଲେ ଆଜ୍ଞା, ତ ସେମିତି କିଛି ପ୍ରଶ୍ନ ମୁଁ ପାଉନି। ତଥାପି ଆପଣ ଗତ ଅଧ୍ୟାୟରେ ଗୋଟେ ପ୍ରଶ୍ନ ଅଧୁରା ରଖିଥିଲେ, ଆପଣ କହିଥିଲେ ଯେ ଦ୍ୱାପରରେ ସାତ ଦିନ ଅନ୍ଧାର ହେଲା, କଳିଯୁଗରେ ସାତ ଦିନ ଅନ୍ଧାର ହବ, ସତ୍ୟଯୁଗରେ ସାତ ଦିନ ଅନ୍ଧାର ହେଇଥିଲା, ତ୍ରେତୟାରେ ମଧ୍ୟ ସାତ ଦିନ ଅନ୍ଧାର ହେଇଥିଲା, ସେଇଟା ତ୍ରେତୟାରେ ସାତ ଦିନ ଅନ୍ଧାର ହେଇଥିଲା ସେଇଟା କହିନାହାନ୍ତି। ତ୍ରେତା ଯୁଗ ମାନେ ରାମାବତାର, ରାମାବତାରରେ ସାତ ଦିନ ଅନ୍ଧାର କେବେ ହେଇଛି ସମସ୍ତେ ଜାଣିଛନ୍ତି? ଟିକେ ମନେ ପକେଇଦେଲେ ତମର ବି ମନେ ପଡ଼ିଯିବ, ନପାହୁ ରାତି ନମରୁପତି, ଏକ ରାତି ହେଉ ଶପଥ ରାତି, ହଁ ଏଟା ତ୍ରେତା ଯୁଗ, ତ୍ରେତା ଯୁଗ ଅନୁସୟା, ସତୀ ଅନୁସୟା, ସତୀ ଅନୁସୟା, ତ୍ରେତା ଯୁଗରେ ଅନୁସୟା କହିଥିଲେ ନପାହୁ ରାତି ନମରୁପତି, ଏକ ରାତି ହେଉ ଶପଥ ରାତି, ସାତ ଦିନ ହେଇଯାଉ। ହଁ, ସେତିକି ବେଳେ ଅନୁସୟା ଯଦି ଏ କଥାଟା କହିନଥାନ୍ତେ, ବା ଅନୁସୟାଙ୍କ କଥାରେ ଯଦି ଗୋଟେ ରାତି ସାତ ଦିନ ସାତ ରାତି ହେଇନଥାନ୍ତା, ତାହେଲେ ଲକ୍ଷ୍ମଣ ବଞ୍ଚିନଥାନ୍ତେ। କାହିଁକିନା ଅନୁ ଠିକ ଲକ୍ଷ୍ମଣର ଶକ୍ତିଭେଦ ହେଇଛି, ହନୁମାନ ଯାଇଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ, ଗନ୍ଧମାର୍ଦ୍ଦନ ପର୍ବତ କ'ଣ ଗୋଟେ ରାତି ଭିତରେ ଧରି ପଳେଇ ଆସିବେ ଏତେ ବାଟ? ତେଣୁକରି ତାକୁ ଯେଉଁ ଯେତେ ଦିନ ସମୟ ଲାଗିଲା ଲକ୍ଷ୍ମଣ ବଞ୍ଚିଲେ କେମିତି କି, ନହେଲେ ତ ଲକ୍ଷ୍ମଣ ମରିଯାଏ, ରାତି ପାଇଥିଲେ ତ ଲକ୍ଷ୍ମଣ ମରିଯାଇଥାନ୍ତେ। କିନ୍ତୁ ଏଇ ସମୟରେ କିନି ଅନୁସୟା ଅଭିଶାପ ଦେଇଛନ୍ତି ଯେ ଗୋଟେ ରାତି ସାତ ରାତି ହଉ, ତାଙ୍କରି ଅଭିଶାପଟା ଫଳପ୍ରଦ ହେଲା ବୋଲି ଲକ୍ଷ୍ମଣ ବଞ୍ଚିଗଲେ। ଗୋଟେ କଥାରେ କହନ୍ତିନି କୁଆ ଉଡ଼ିବାକୁ ତାଳ ପଡ଼ିବା, ଠିକ ଲକ୍ଷ୍ମଣଙ୍କ ଶକ୍ତିଭେଦ ହବାକୁ ଅନୁସୟା କଥାଟା କହିବାକୁ ଲାଗିଗଲା। ତ୍ରେତା ଯୁଗରେ ସାତ ଦିନ ଅନ୍ଧାର ହେଲା, ଯେଉଁ ଅନ୍ଧାର ଫଳରେ ଲକ୍ଷ୍ମଣ ମହାରାଜ ବଞ୍ଚିଲେ, ବିଶ୍ୱଲୋକରଣୀ ଆସିଲା, ହନୁମାନ ସୁସେନ ବୈଦ୍ୟ ଆସିଲା, ଲକ୍ଷ୍ମଣଙ୍କୁ ବଞ୍ଚେଇଲା। ଇଏ ଥିଲା ତ୍ରେତା ଯୁଗରେ ସାତ ଦିନ ସାତ ଦିନର କାହାଣୀ, ଇଏ ତ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ, ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ମର୍ମବାଣୀରେ ମାୟା ମୋହିତ ଭବ ଜଳେ ତୋର ବିହାର
ଯୋଗବଳି। ଆଜ୍ଞା ଗୋଟିଏ ଗୋଟିଏ ପଦ କେତେ ମୂଲ୍ୟବାନ। ମାୟା ମୋହିତ ଭବ ଜଳେ, ଆଜ୍ଞା ଏ ଯେଉଁ ଭବ ସଂସାର ଭିତରେ ଆମେ ସବୁ ମୋହିତ କେଉଁଥିରେ ମାୟାରେ। ଆମକୁ ଏମିତି ମାୟାଟା ଜଡ଼େଇକି ଧରିଛି, ଜାଲ ବେଢ଼ିଛି ନୟନ ଜେହ୍ନେ ପାରା ଛଡ଼ା ଦରପଣ। ଆମ ଆଖି ଆଗରେ ଗୋଟେ ଗୋଟେ ଜାଲ ମାଡ଼ିଛି ଆଜ୍ଞା, ସେ ଜାଲଟା ହେଲା ମାୟା ଜାଲ। ସେଇଥିପାଇଁ ଶାସ୍ତ୍ରରେ କୁହାହେଇଛି, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ, ଯିବାକୁ ନିକଟ ବହୁ ଦୁର୍ଗମ ଜାଗ୍ରତରେ ରହି କର ଦର୍ଶନ, ଯମୁନା କୂଳକୁ ଯାଇ ଜଗତନାଥ ରୂପରେ ଅଛନ୍ତି ଚାହିଁଲେ ରୂପ ଦିଶାଇ। ବାପା ମାନେ ମାୟାର ଆସ୍ତରଣକୁ ଆଖି ଆଗରୁ କାଟି ଦିଅନ୍ତୁ, ଯେପର୍ଯ୍ୟନ୍ତ ମାୟା ନ କଟିଛି ସେ ପର୍ଯ୍ୟନ୍ତ ମାୟା ଧରକୁ ଚିହ୍ନି ହେବନି ଆଜ୍ଞା। ମାୟାର ଆସ୍ତରଣ କଟିଲେ ଏ ଭବଜଳ ଭିତରୁ ଉଦ୍ଧାର ପାଇବାର ବାଟ ମାର୍ଗ ଭଗବାନ ନିଶ୍ଚୟ ଦେଖାଇଦେବେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।